नंदी घोष चल कि भाई तुषारथी भारत
ଅଜର ଜମିନ ଚାଷ କରୁଛି ଆର୍ କେଡ଼େ ରୁବାବ କରୁଛି ଏହାର କଲେ କଲେ ପଲେଇ ଯାଉଛି ଆର୍ ସିଆଡୁ ଆସିକିରି ଫେର ପଇସା ଗୁଡା ଦଉ ସେ ସାଙ୍ଗେ ସାଙ୍ଗେ ସେ ଲୋକେ ପଲେଇ ଆଉଛି କେଡ଼େ ଟିଙ୍ଗାଡ଼ି ତୁ ମୁଇଁ ନା ଜାଣିବୁ ବାପରେ କାଁ ବାଧ୍ୟ ବୟାଲୁ ରେ ତୋତେ ବାଧ୍ୟ ବୟାଲାନି କେତେ ଆଣ୍ଡା ଆଦାୟ ଏହାନି ତୋତେ ଗୋଟେ କହିଥିଲି ତୁ କେଣ ଥିଲୁ ଯେ ସେତେବେଳେ ଲୋକ ସବୁ କହିଲା ସେଟା ସବୁ ଜଟିନି ଗଲେ କରୋନା ମାସ୍କ ପିନ୍ଧ ଇଟା ଟୁଣା କହୁଛି ହେଲେ ହାତେ କାହିଁ ହେଇଯାଉଛି ନା ତୁଇ ଆର ଆର ଗୋଟେ କଥା କହୁଛି ଏନ୍ତା ଏନ୍ତା କରୁଛି କାଣା କି ବେଲେ ସେ ନା କେନ୍ତା କରିଦେବୁ ରେ ଅଞ୍ଚଳ ଯାକି ବୋଲ ଦେଇକି କହୁଛି ଅଞ୍ଚଳ ଯାକି ହେଲେ କେନ୍ତା କରୁଛୁ ରେ ପଣାସୁ କିନା।